ବଦଳୁଣି ଚିତ୍ର ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶ ଅପଞ୍ଚ ଲୁହା ଦୌଡ଼ି ବାନ୍ଧି ଉଛୁଳା ନଦୀ ପାର ହେଉଛନ୍ତି ଲୋକେ ବାରମ୍ବାର ଗୁହାରି ପରେ ବି ଶୁଣୁନି ପ୍ରଶାସନ ଏହି ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଦୃଶ୍ୟ କିଭଳି ବିପଦ ସଙ୍କୁଳ ଅବସ୍ଥାରେ ନଦୀ ଭିତରେ ପଶିଯାଉଛନ୍ତି ଲୋକେ ନାଗାବଳି ନଦୀ ପାର ହେଲେ ତଳ ସାଜା ଓ ଉପର ସାଜା ଭଳି ଅନେକ ଗାଁ ପଡ଼େ ପ୍ରତିଦିନ ଏହିଭଳି ଜୀବନକୁ ବାଜି ଲଗାଉଛନ୍ତି ଗ୍ରାମବାସୀ ନଦୀର ଦୁଇପାରିରେ ଲୁହା ଦୌଡ଼ି ବାନ୍ଧି ଉଛୁଳା ନଦୀ ପାର ହେଉଛନ୍ତି ଏହା ଉପରେ ଟିକିଏ ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାନ୍ତି ଏମାନେ ଦୀର୍ଘ ବର୍ଷ ବିତିଗଲାଣି ପ୍ରଶାସନକୁ ଗୁହାରି ଜଣାଇ ଆସୁଛନ୍ତି ହେଲେ ଆଜି ଯାଏଁ ପୋଲଟିଏ ନିର୍ମାଣ ହେଲା ନାହିଁ ଶେଷରେ ସରକାରଙ୍କ ଉପରୁ ଭରସା ତୁଟାଏ ନିଜେ ଟଙ୍କା ଆଦାୟ କରି ଜଙ୍ଗଲରୁ କାଠ ଆଣି ପୋଲ ତିଆରି କରିଥିଲେ ଅଞ୍ଚଳବାସୀ ହେଲେ ଭାଗ୍ୟର ବିଡ଼ମ୍ବନା ପୁଣି ବର୍ଷା ଆସିବାରୁ ନଦୀର ଜଳସ୍ତର ବଢ଼ି ପୋଲର କିଛି ଅଂଶ ଭସାଇ ନେଇଛି ଆଜ୍ଞା ଅସୁବିଧା ବୋଲେ ନଦୀ ଆଗା ଦେଖନ୍ତୁ ଆଜ୍ଞା କେମିତି ଜୟ ହେଉଛି ଲୋକ ଅସୁବିଧା ଯଦି 4-5 ଦିନ କଷ୍ଟ ପଡ଼ିଲୁ ଆଉ ସେପଟର ଝିକି ଦେଲା ଏଇଟା ଏତିକି ଅଛି ଆଉ କେତେ କାମ କରିବାର ଅଛି ଆଜ୍ଞା ସରକାର ସାହାଯ୍ୟ କିଛି ନାହିଁ ଏଠି ଆମେ ନିଜ ହାତରେ କରିବାଟା ଏ ଲୋକଙ୍କର ତ ନଦୀଟା ରହିଗଲା ନଦୀ ଯୋଗୁଁ ବହୁତ ଅସୁବିଧା ହେଉଛି କାହିଁକି ଯାତାୟତ ପାଇଁ ତାପରେ କୌଣସି ସୁବିଧା ନାହିଁ ତାପରେ ଆମେ ଗୋଟେ କାଠ ପୋଲଟି ତିଆରି କରୁଛୁ ସେଟା ଲୋକ ଯାତାୟତ ପାଇଁ ତାପରେ ମେଡ଼ିକାଲ ପାଇଁ ବଜାରକୁ କୌଣସି ଜାଗାକୁ ଯିବା ପାଇଁ ରାସ୍ତା ଅସୁବିଧା ହେଉଛି ଯାହା ଯେତିକି ଶକ୍ତି ଅନୁସାରେ ଛୋଟିଆ ପୋଲଟି ତିଆରି କରି ଯାତାୟତ କରୁଛୁ ତେବେ ଅସ୍ଥାୟୀ ପୋଲର କିଛି ଅଂଶ ନଦୀରେ ଭାସିଯିବା ଫଳରେ ପୁଣି ଜୀବନ ଜୀବିକାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଝାଳ ବୁହା କଷ୍ଟକୁ ନଦୀ ଉଜାଡ଼ି ଦେଇଥିବା ବେଳେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ ଆମକୁ ବହୁତ ଅସୁବିଧା ହେଇଯାଉଛି ନଦୀ ବଡ଼ ନଦୀ ଆସୁଛି ଯେତେବେଳେ ଆମେ ଯିବୁ ବୋଲି ଚାହୁଁଥିଲେ ଯାଇପାରୁନୁ ଆଜ୍ଞା ଆମକୁ ପେସେଣ୍ଟକୁ ନେବା ପାଇଁ ବି ଅସୁବିଧା ହେଇଯାଉଛି କି ଆମେ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଇଯାଉଛି ପେସେଣ୍ଟ ନେଲା ବେଳକୁ ଯେତେବେଳେ ଟିକେ ଜୀବନ ଥିଲା ବେଳକୁ ନେବୁ ବୋଲି ଚାହୁଁଲେ ବଞ୍ଚାଇବା ବୋଲି ଭାବିଲେ ଚାହିଁଲେ ଆମକୁ ବଞ୍ଚାଇ ପାରୁନୁ କାହିଁକି ନଦୀ ଡେଇଁଲା ବେଳକୁ କାହା ଶେଷ ହେଇଯାଉଛି ଆଉ ସ୍କୁଲ ଯିବୁ ବୋଲିକି ପାଠ ପଢ଼ୁ ବୋଲିକି ଆମେ ଟିକେ ହେବୁ ବୋଲିକି ନା ପାଠ ପଢ଼ିବାକୁ ଗଲେ ଏ ନଦୀରେ ଏକା ଟାଇମ୍ ୱେଷ୍ଟ ହେଇଯାଉଛି କାହିଁକି ନଦୀ ବଡ଼ ନଦୀ ଆସୁଥିଲେ ଇଆଡ଼େ ଯାଇପାରୁନୁ କି ଆଉ ସିଆଡ଼େ ଖରା ହେଇଯାଉଛି ଆଉ ଗାଡ଼ି ଗୁଡ଼ା ବି ଆସିବାକୁ ଅସୁବିଧା ଆମ୍ବୁଲାନ୍ସ ଆସିବାକୁ ଅସୁବିଧା ଆମେ ବି ସିଆଡ଼େ ଯିବା ପାଇଁ ଅସୁବିଧା ସରକାରମାନଙ୍କୁ କେତେ ଦାବି କରୁ ଆଜ୍ଞା ସରକାରମାନେ କିଛି ଶୁଣୁନାହାନ୍ତି ଆମ କଥା ଆମକୁ ସୁବିଧା ଦିଅ ବୋଲି କହିଲେ ଗୋଟେ ବ୍ରିଜ୍ ଗୋଟେ ଦେଇଦିଅ ବୋଲି କହିଲେ ଗୋଟେ ବ୍ରିଜ୍ ଆମକୁ ସୁବିଧା ପାଇଁ ଦେଇଦିଅ ବୋଲି କହିଲେ କିଏ ଶୁଣୁନାହାନ୍ତି ବିକାଶର ନାରା ଦେଉଛନ୍ତି ରାଜ୍ୟ ସରକାର ହେଲେ ଏଠାରେ ଯାତାୟାତ ଲାଗି ଜୀବନକୁ ପାଣି ଛଡ଼ାଉଛନ୍ତି ନିରୀହ ଗ୍ରାମବାସୀ ଯାହାକି ରାଜ୍ୟରେ ବିକାଶର ଅସଲ ଚିତ୍ର ବଖାଣୁଛି ଇଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହ ବ୍ଲକର ସାଜା ଗାଁ ଯାହାକି ବର୍ଷା ଦିନ ଆସିଲେ 5 ଖଣ୍ଡ ଗାଁର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରଶାସନକୁ ବାରମ୍ବାର ଗୁହାରି କରି ମଧ୍ୟ କୌଣସି ସୁଫଳ ପାଇଲେ ନାହିଁ ଫଳରେ ନିଜେ ପରିଶ୍ରମ କରି ଗୋଟିଏ କାଠପୋଲ ତିଆରି କରିଥିଲେ ତାହା ମଧ୍ୟ କିଛି ମାତ୍ରାରେ ଧୋଇଯାଇଛି ଫଳରେ ନଦୀ ପାର କରିକି ବଜାର ଚିକିତ୍ସାଳୟ ଶିକ୍ଷା କ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ ତେବେ ନିଶ୍ଚିତ ଭାବରେ ପ୍ରଶାସନ ଏଥିପ୍ରତି ନଜର ଦେବା ନିହାତି ଆବଶ୍ୟକ ହୋଇ ରହିଛି